ପିଲାମାନେ, ଆଜି ଆମେ କରିବା ଦଶମିକ ଗୁଣନ ଟ୍ରିକ୍। କେମିତି ଯଦି ଦଶମିକ ସଂଖ୍ୟା ସାଙ୍ଗରେ 10 କି 100 କି 1000 ଥିଲେ ଏଇ ସଂଖ୍ୟାରେ କେମିତି ଗୁଣନ କରିବା। ଦେଖ, ଯଦି ଗୁଣନ 10 କି 100 କି 1000 ଥିବ, କ'ଣ କରିବ ନା ଦଶମିକ ଯେଉଁ ଅଛି ଏ ସଂଖ୍ୟାର ଦଶମିକ କ'ଣ କରିବ ନା ଡାହାଣକୁ ଯେତେଟା ଘରେ ଶୂନ ଥିବ, ଯେତେଟା ଗୋଟେ ଶୂନ ଥିବ, ସେତେଟା ଘର ଆମେ କୁଆଡ଼େ ଯିବ ନା ଡାହାଣକୁ ଆମେ ଡେଇଁବା। ଯେମିତି ଏଠି ଗୋଟେ ସଂଖ୍ୟା ଗୋଟେ ଶୂନ ଅଛି, ଏଇ ଦଶମିକଟା ଗୋଟେ ଘରୁ ଡେଇଁବା। ତାହେଲେ ଏ ଘରୁ ଡେଇଁଲା, ତାହେଲେ କେତେ ହେବ ନା ଖାଲି 28 ଦଶମିକ, 28.0, ମାନେ ଉତ୍ତର ହେବ ଖାଲି 28। ସେମିତି ଏଠି ଅଛି 12.356 ଗୁଣନ 100। ଏଠି ଦୁଇଟା ଶୂନ ଅଛି, କ'ଣ କରିବ ନା ଏଇ ଦଶମିକଟା ଯେତେଟା ଶୂନ ଅଛି ସେତେଟା ଘର ଡେଇଁବ। ନା କେତେଟା ଘର ଡେଇଁବ ନା ଗୋଟେ ଘର, ଦୁଇଟା ଘର। କେତେ ହେବ ଆନ୍ସର୍ ନା 1235.6 ହେବ ଆନ୍ସର୍। ଠିକ୍ ସେମିତି ଲେଖା ହେଇଛି, ଏଠି ତିନିଟା ଶୂନ ଅଛି, ଦଶମିକ ଘର ତିନିଟା ଘର ଡେଇଁବ ନା ଗୋଟେ ଘର ଡେଇଁଲା, ତିନିଟା, ଦୁଇଟା ଘର, ତିନିଟା ଘର। ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ ହେବ ଶୂନ ଦଶମିକ ତିରିଶ ଶୂନ 30.62। ତାହେଲେ ଇଏ ତ ଶୂନ ଲେଖା ହେବନି, ତାହେଲେ ଆନ୍ସର୍ ହେବ 30.62। ତାହେଲେ ମୋତେ